ଆମ ଦଳର ଦୁଇ ମହିଳାଙ୍କ ଭିତରେ ଛୋଟିଆ କଥାକୁ ନେଇକି ଟିକେ ମତାନ୍ତର ମନାନ୍ତର ହେଇଥିଲା। ଏବେ ଆଉ ଦୁଇ ଜଣଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନାହିଁ। ଗୋଟେ ଭୁଲ ବୁଝାମଣାକୁ ନେଇ ଯେଉଁ ଘଟଣା ହେଇଥିଲା, ସେ ଘଟଣା ଅତି ଛୋଟିଆ ଘଟଣା, ସେଥିରେ ସେମିତି କିଛି ତାଙ୍କ ଭିତରେ ନାହିଁ। ସେ ଉଭୟ ସେ ବୁଝି ଯାଇଛନ୍ତି, ଆଉ କୌଣସି କଥା ସେ କଥା ଆଲୋଚନା ହେବ ନାହିଁ। କିମ୍ବା ତାଙ୍କ ପ୍ରତି ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲା, ସେଇଭଳି ଭାବରେ ଦଳ ସମ୍ମାନ ଦେଇ ଦଳରେ ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେଇଭଳି ଭାବରେ କାମ କରିବେ। ଆଉ ନିଜ ନିଜ ଭିତରେ କୌଣସି ସମସ୍ୟା ତାଙ୍କର ନାହିଁ। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ନମସ୍କାର। ଆଜି ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ବର୍ତ୍ତମାନର ବିଧାୟିକା ସମ୍ମାନୀୟା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍। ଉପସ୍ଥିତ ଅଛନ୍ତି ପୁଷ୍ପାଞ୍ଜଳି ରଣା ମହୋଦୟା ଏବଂ ଭଉଣୀ ଇପ୍ସିତା ସାହୁ। ଏବଂ ଗତକାଲି ଯେଉଁ କଥା ହେଲା ଆମ ଦୁଇ ଭଉଣୀଙ୍କ ଭିତରେ, ଗୋଟେ ଘର ଭିତରେ ଯେତେବେଳେ ଆମେ ରହୁଛୁ ପରିବାର ଭାବରେ, କିଛି ଭୁଲ ବୁଝାମଣା ଥାଏ ଏବଂ ସେଇ ଭୁଲ ବୁଝାମଣାରୁ କିଛି ଯୁକ୍ତିତର୍କ ବି ହୁଏ, ଯାହାଟା ଯାହା ସ୍ୱାଭାବିକ। କିନ୍ତୁ ଆମେ ଦେଖିଲୁ କାଲି ମିଡ଼ିଆ ତାକୁ ଏତେ ଅତିରଞ୍ଜିତ କରି ଦେଖେଇଲା, କିଛି ଟିଭି ତାକୁ ଚର୍ଚ୍ଚା କଲେ ଜୋରରେ, ଏବଂ ଆଜି ମଧ୍ୟ କିଛି ମିଡ଼ିଆ ଭାଇମାନେ ତାକୁ ରଖିଛନ୍ତି ଚର୍ଚ୍ଚା କରିବା ପାଇଁ। ଏ କଥା ଠିକ୍ ନୁହଁ। ଗୋଟେ ପରିବାର ଭିତରେ ଯେତେବେଳେ ଆମେ 5ଟା ସଦସ୍ୟ ରହୁଛୁ, ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହୁଏ। ଏବଂ ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି। କିନ୍ତୁ ସେଭଳି କିଛି ନାହିଁ। ଦୁଇ ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି। ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରୁ କ୍ଷାନ୍ତ ରୁହନ୍ତୁ। ଏବଂ ଦୁଇ ଭଉଣୀଙ୍କୁ ମୁଁ ଅନୁରୋଧ କରିବି, ସେ ବି ତାଙ୍କର ଦୁଇ ପଦ ଆପଣମାନଙ୍କୁ କହିବେ। ଯେଉଁ କଥା ମୋ ଭଉଣୀ, ମୋ ବଡ଼ ଭଉଣୀ ପ୍ରମିଳା ଅପା ଆଉ ସାଙ୍ଗିନୀ ଅପା କହିଲେ, ଆମର ସେମିତି କିଛି ମନାନ୍ତର ନାହିଁ। ମୁଁ ତାକୁ ସାନର ସ୍ନେହ ଦେବି, ସାନର ଭଳିଆ ତାକୁ ଆଗ୍ରହ ଇଏ କରିବି। ଆଉ ଯାହା ବି ହେଇଥିଲା ଆମ ସେ ତୁଟିଗଲା ଭଲରେ ଭଲରେ, ସେ କିଛି କହିନି, ମୁଁ କିଛି କହିନି। ନିଶ୍ଚିନ୍ତ ଭାବରେ ଦଳା ଚକଟାରେ ସବୁ ହେଇଥିଲା। ସିଏ ବି ମୋତେ ବଡ଼ର ସମ୍ମାନ ଦେଉଛି, ମୁଁ ବି ତାକୁ ସାନର ସ୍ନେହ ଦେଉଛି। ଆମେ କେବେ ଆଉ କିଛି କହିବୁ। ଦୀର୍ଘ 12 ବର୍ଷ ଛାତ୍ର ରାଜନୀତି କରିଛି ଇପ୍ସିତା ସାହୁ। ଛାତ୍ର ରାଜନୀତିରେ ଓଡ଼ିଶାର ଗୋଟେ ଚେହେରା ଯାହା ନବୀନ ବାବୁ ବନେଇଛନ୍ତି, ମୋ ନେତା ମୋତେ ବନେଇଛନ୍ତି। ନେତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ମୁଁ ରାଜନୀତିକୁ ଆସିଲି, ତମାମ ମିଡ଼ିଆ ଭାଇ ଯେଉଁମାନେ ଆଜି ଫ୍ରଣ୍ଟଲାଇନ୍ ମିଡ଼ିଆରେ ଅଛନ୍ତି, ଶତ୍ରୁଘ୍ନ ଭାଇ ହୁଅନ୍ତୁ, ସୁମନ ଭାଇ ହୁଅନ୍ତୁ, ଜଗଦୀଶ ଭାଇ ହୁଅନ୍ତୁ, ପ୍ରିୟ ଭାଇ ହୁଅନ୍ତୁ, ଜ୍ୟୋତି ଭାଇ ହୁଅନ୍ତୁ, ସ୍ୱାତି ଅପା ହୁଅନ୍ତୁ, ଯାହା ନାଁ ମୁଁ କହିଲେ ମୋ ପାଟିରୁ ବାହାରୁଛି, ସେମାନେ ମୋତେ ଛୋଟରୁ ବଡ଼ କରିଛନ୍ତି ରାଜନୀତିରେ। ତେଣୁ ମୋର ତାଙ୍କର ମୋ ପ୍ରତି ବହୁତ ଭଲ ପାଇବା, ମୋର ତାଙ୍କ ପ୍ରତି ବହୁତ ସମ୍ମାନ। ରାଜନୀତିରେ ରାଜନୀତି ଏବଂ ମିଡ଼ିଆ ତାଙ୍କ ଭିତରେ ଗୋଟେ ସତ୍ୟର ସମ୍ପର୍କ ଥାଏ। ଆମେ ଯାହା କରୁ ତାକୁ ମିଡ଼ିଆ ଦେଖାଏ। କାଲି ପ୍ରତିଷ୍ଠା ଦିବସ ଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଶହ ଶହ କର୍ମୀ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଏବଂ ତାଙ୍କ ନେତା ନବୀନ ବାବୁଙ୍କର କଥା ଶୁଣିବାକୁ ଅପେକ୍ଷା କରିଥିଲେ। ମୋ ନେତା କାଲି ବହୁତ କଥା କହିଲେ, ଯାହା କର୍ମୀଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ବିଜୁ ପ୍ରେମୀଙ୍କ ପାଖରେ ପହଞ୍ଚିଛି। ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କେଉଁଠି କେବେ ଆକ୍ସିଡେଣ୍ଟ ହେଇଯାଏ, କେଉଁଠି କେବେ ଇନସିଡେଣ୍ଟ ହେଇଯାଏ। ତ ମୋ ବଡ଼ ଭଉଣୀ ମୋତେ କ'ଣ କହିଛନ୍ତି, ମୁଁ ତାଙ୍କୁ କିଛି କ'ଣ କହିଛି, ଆମ ଭିତରେ କିଛି ଗୋଟେ ବାକ୍ ଯୁକ୍ତିତର୍କ ହେଇଛି। ଏମିତି ବହୁତ ଦଳରେ ବହୁତ ବଡ଼ ବଡ଼ ନେତା ବାକ୍ ଯୁକ୍ତିତର୍କରେ ବହୁତ ଗଣ୍ଡଗୋଳ ହେଇଛି। କିନ୍ତୁ କଥା ରହିଲା, ମୁଁ ଯେତେବେଳେ କାଲି ସବୁ କଥା ସମାଧାନ ସରିଲା, ସମାଧାନ କ'ଣ, ଅପାଙ୍କ ସହିତ ଆମେ କଥା ହେଲୁ, ଅପା ମୋତେ କୁଣ୍ଢେଇଲେ, ମୁଁ ଅପାକୁ କୁଣ୍ଢେଇଲି, କଥାର ସେଇଠି ତମାମ ସରିଲା। ମୁଁ ତାପରେ କନକ ଡିବେଟ୍ ବି ଗଲି। ଗୋଟେ କ୍ଲିପ୍ଟେ ଭାଇରାଲ ହେଲା। କ୍ଲିପ୍ଟେ ଯେତେବେଳେ ଭାଇରାଲ ହେଲା, ମୋତେ ବହୁତ ଥର କଲ୍ ଆସିଲା ଫୋନରେ ରହିବା ପାଇଁ, କଲ୍ କରିବା ପାଇଁ। ବଟ୍ ମୁଁ ଆଶ୍ଚର୍ଯ୍ୟ, ଯେତେବେଳେ ଓଡ଼ିଶା ଏଇ ଫେଜ୍ରେ ଗତି କରୁଛି, ଓଡ଼ିଶାର ତମାମ ଇସ୍ୟୁ ଅଛି, ଓଡ଼ିଶା ଲୋକଙ୍କର ତମାମ ଇସ୍ୟୁ ଅଛି, କିନ୍ତୁ କାଲି ଯେଉଁଟା ସବୁଠୁ ମେନ୍ ଟାଇମ୍, ପ୍ରାଇମ୍ ଟାଇମ୍, ସେଇ ଟାଇମିଂରେ ଏ ଡିଷ୍ଟର୍ବାନ୍ସ ପଡ଼ିଲା, ଯେଉଁ ଡିଷ୍ଟର୍ବାନ୍ସର କିଛି ନାହିଁ, କିଛି ବି ନାହିଁ। It's just 9 second, 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି। ମୋର ବରିଷ୍ଠ ନେତ୍ରୀମାନେ କହିଲେ, ପୁଷ୍ପା ବାପା ଆପଣ ବହୁତ ବର୍ଷ ହେଲା ଦେଖିଛନ୍ତି, ପୁଷ୍ପା ବାପାଙ୍କୁ ଆପଣ ବହୁତ ବର୍ଷ ହେଲା ପୁଷ୍ପା ବାପାଙ୍କୁ ଦେଖିଛନ୍ତି, ମୋତେ ଦେଖିଛନ୍ତି। ମୁଁ ଖାଲି କହି ରଖିବାକୁ ଚାହୁଁଛି, ଗଣମାଧ୍ୟମ ଯେଉଁଟା ସତ ସେଇଟା ଦେଖାନ୍ତୁ। ଆଉ ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳ ବହୁତ ସମ୍ମାନ, ମୋର ସମ୍ମାନ, ମୋ ନେତାଙ୍କର ସମ୍ମାନ। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କେଉଁଠି ନା କେଉଁଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ, ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ। ଏବଂ ଆଗାମୀ ସମୟରେ ଦେଖିବେ, ମୋ ନେତା କାଲି ଯେଉଁ ମେସେଜ ଦେଇ ଯାଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଗାମୀ ସମୟରେ ଲଢ଼େଇ କରିବୁ। କିନ୍ତୁ ଅନୁରୋଧ ଗଣମାଧ୍ୟମକୁ, ସତ ସତ କରି ଦେଖାନ୍ତୁ।